ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ପରିବେଶବିତ୍ଙ୍କ ଦ୍ୱାରା ସମାଜ ସୁରକ୍ଷା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସଙ୍କୁ ବିଶିଷ୍ଟ ସମାଜସେବୀ ତଥା ପରିବେଶବିତ୍ ଓ ବଳଦେବ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କ ଦ୍ୱାରା ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଓ ଫୁଲ ଚାରା ବୃକ୍ଷ ପ୍ରଦାନ କରାଯାଇ ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ସମୟରେ ଓଡ଼ିଆ ପ୍ରବାସୀମାନଙ୍କର ଉପଯୁକ୍ତ ସହାୟତା ସହିତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପ୍ରଦାନ କରିବା ସହିତ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କୁ ତତ୍କାଳୀନ ସହାୟତା ରାଶି ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା ତାଙ୍କର ଜାରି ରହିଥିବାରୁ ଶ୍ରୀଯୁକ୍ତ ଦାସଙ୍କୁ ଏହି ସମ୍ମାନରେ ଭୂଷିତ କରାଯାଇଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କୁ ପରିବେଶବିତ୍ ଶ୍ରୀଯୁକ୍ତ ବେହେରା ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ଭେଟିବା ସହିତ ତାଙ୍କୁ ସମ୍ମାନିତ କରିବା ସହ ତାଙ୍କର କାର୍ଯ୍ୟଦକ୍ଷତା ଓ ଜିଲ୍ଲାରେ ଅତ୍ୟନ୍ତ କମ୍ ସମୟ ଭିତରେ ସେ ଅତି ଲୋକପ୍ରିୟତା ହାସଲ କରିବା ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅଲେଖ ନାୟକ, ସର୍ବେଶ୍ୱର ବାରିକ, କିରଣବାଳା ଚୌଧୁରୀ ଓ ଅଫିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ମୋ ନାଁ ପାର୍ଥସାରଥୀ ବେହେରା, ସମାଜସେବୀ ଏବଂ ପରିବେଶବିତ୍ ମଧ୍ୟ। ମୁଁ ଆଜି ଆସିଥିଲି ଜିଲ୍ଲାପାଳ ଅଫିସରେ କାର୍ଯ୍ୟରତ ଆମର ପ୍ରଭାସ ସାର୍, ଯିଏକି ସାମାଜିକ ସୁରକ୍ଷା ଅଧିକାରୀ ଭାବେ ଏଠି କାର୍ଯ୍ୟ କରୁଛନ୍ତି। ମୁଁ ପ୍ରାୟ ଲକଡାଉନ ସଟଡାଉନ ସମୟରେ କେନାଲ କଲେଜ ଡ୍ୟୁଟି କଲା, ଦେଖିଛି ସାର୍ଙ୍କର ଅତୁଳନୀୟ କାର୍ଯ୍ୟ ଏବଂ ବିଭିନ୍ନ କେମିତି ଦିବ୍ୟାଙ୍ଗମାନେ ଏବଂ କେମିତି ପ୍ରବାସୀ, ଓଡ଼ିଶାରୁ ଆସିଥିବା ପ୍ରବାସୀମାନେ କେମିତି ସୁରକ୍ଷା ପାଇବେ, କେମିତି ଖାଦ୍ୟ ପୁଡ଼ିଆ ପାଇବେ, ଶୁଖିଲା ଖାଦ୍ୟ ପାଇବେ ଏବଂ ବିଭିନ୍ନ ସମସ୍ୟାକୁ ସିଏ ସୁଚାରୁ ରୂପେ ସମାଧାନ କରୁଛନ୍ତି। ମୁଁ ନିଜେ ଅଙ୍ଗେ ପରିବେଶବିତ୍ ହିସାବରେ ନିଜେ ଅଙ୍ଗେ ଲିଭେଇଛି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ। ଏବଂ ଆଉ ମୁଁ ଦେଖିଛି, ବିଭିନ୍ନ ସୋସିଆଲ ୱାର୍କ କଲାବେଳେ ଦେଖିଛି ସାର୍ଙ୍କୁ ଯେ ଏଇ ଯୋଉ ବଡ଼ କାମ ହଉଛି, ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସୋସିଆଲ ୱାର୍କ ଭାବେ ଯୋଉଟା କି ଆମର ଦିବ୍ୟାଙ୍ଗ ମାନେ କିପରି ସୁବିଧା ପାଇବେ। ସିଏ ତାଙ୍କୁ ସମ୍ମାନିତ କରୁଛନ୍ତି ବିଭିନ୍ନ ସମୟରେ, ହ୍ୱିଲ ଚେୟାର ହଉ, ବିଭିନ୍ନ ସମୟରେ। ମୁଁ ଆସିଛି, ଯୋଉ କାର୍ଯ୍ୟ କରିବା ପାଇଁ ଆସିଛି, ସାର୍ ସାଙ୍ଗେ ସାଙ୍ଗେ ଦିବ୍ୟାଙ୍ଗ କଥା ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଫର୍ମଟା ଦେଇଛନ୍ତି। ଏବଂ ସାର୍ ଆସିଲା ପରେ ତାପରେ ମେଡିକାଲ ସାର୍ଟିଫିକେଟ୍ ଆଣି ସାର୍ଙ୍କ ପାଇଁ କରିଛି। ଏବଂ ବିଭିନ୍ନ ସମୟରେ ସେ ମୋତେ ଉଜେଇ ଭାବେ କାର୍ଯ୍ୟ କରୁଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି। ଏବଂ ମୁଁ ଏଇ ପରିବେଶ ଭିତରେ ଦେଖିଛି, ସାର୍ଙ୍କ ଏଇ ଯୋଉ ମହାନତା ଗୁଣକୁ ଦେଖିଛି। ବିଭିନ୍ନ ସଭା ସମିତି ଓ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟ କରି ମଧ୍ୟ ସାର୍ ଅତୁଳନୀୟ ସ୍ଥାନକୁ ସ୍ଥାନ ପାଇପାରୁଛନ୍ତି। ନିକଟରେ ମଧ୍ୟ ସାର୍ ଏଇ ଯୋଉ ସୁଚାରୁ ରୂପେ ଭଲ କାର୍ଯ୍ୟ କରି ପ୍ରମୋସନ ମଧ୍ୟ ପାଇଛନ୍ତି। ସେଥିପ୍ରତି ମୁଁ ବିଭିନ୍ନ କାର୍ଯ୍ୟ ଦେଖିଛି। ସେଥିପ୍ରତି ମୁଁ ପରିବେଶବିତ୍ ହିସାବରେ ଆଜି ସାର୍ଙ୍କୁ ଏଇଭଳି ବଦାନ୍ୟ ବ୍ୟକ୍ତି ଯେ ପ୍ରଭାସ ସାର୍, ଆମର ଯେ ଜୀବନଦାତା କହିଲେ ଅତ୍ୟୁକ୍ତ ହେବନି, ସେଥିପ୍ରତି ମୁଁ ଆଜି ତାକୁ ସମ୍ବର୍ଦ୍ଧନା କଲି। ତେଣୁ ଆଶା କରୁଛି, ତାପରେ ମୁଁ ପରିବେଶ ବିଦ୍ୟୁତ ଯୋଉ ଗଛ ଦେଇଛି ସାର୍ଙ୍କୁ, ଗଛ ସହ ସମାନିତ କରୁଛି, ଗଛକୁ କେମିତି ଦ୍ରୁମରେ ପରିଣତ କରିବେ, ସେଥିପ୍ରତି ମୋର ଏଇ କୁନି ସମାଜସେବୀର ମୋର ପ୍ରୟାସ ଆଜି ଥିଲା।